ଜୟ ଜଗନ୍ନାଥ। ନମସ୍କାର, ମୁଁ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ରାଜ୍ୟ ସଭାପତି କୃପାସିନ୍ଧୁ ବାରିକ। ମୁଁ ଏସବୁ ଖବର ପାଇଲି କି ମିତ୍ରପୁର ସ୍ଥିତ ଗୋଟେ ଏମିତି ବହୁତ ଗରିବ ପରିବାର କି ତାଙ୍କର ସ୍ୱାମୀ ଏବେ ଚାଲିଯାଇଛନ୍ତି। ତେଣୁ ଶୁଦ୍ଧକର୍ମ ପାଇଁ ତାଙ୍କ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ଖବର ପାଇ ଆମେ ସଂଗଠନ ପିଲା ଆସି ପହଞ୍ଚୁଛୁ ଏବଂ ତାଙ୍କୁ ଆର୍ଥିକ ରାଶି 3000 ଟଙ୍କା ସାହାଯ୍ୟ କରୁଛୁ। ଏତିକି ମଙ୍ଗଳ କାମନା କରିବୁ, ଆଗାମୀ ଦିନମାନଙ୍କରେ କେମିତି ତାଙ୍କର ଭଲରେ ସେ ଦିନ କାଟିବେ ଆଉ ସରକାର ସାହାଯ୍ୟ ଯେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ପ୍ରଶାସନ ଧ୍ୟାନ ଦେବ। ଅସହାୟ ମହିଳାର ସାହାରା ସାଜିଲା ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନରେ ଥିବା ମିତ୍ରପୁର ଗ୍ରାମର ଏ ହେଉଛନ୍ତି ଟିକିଲି ବଢ଼େଇ। ଦୀର୍ଘଦିନ ପୂର୍ବରୁ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆର୍ଥିକ ଅଭାବ ହେତୁ ସେ ବେସାହାରା ହୋଇପଡ଼ିଥିଲେ। ଆଜି ସ୍ୱାମୀଙ୍କ ଶ୍ରାଦ୍ଧ ଦିବସ ପାଇଁ ସେ ବହୁତ ଦୁଃଖିତ ଥିଲେ। ଠିକ୍ ଏହି ସମୟରେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଅମୂଲ୍ୟ କୁମାର ଜେନାଙ୍କ ନେତୃତ୍ୱରେ କୃପାସିନ୍ଧୁ ବାରିକ ଓରଫ ବାବୁ ଭାଇ, ଜିଲ୍ଲା ସଭାପତି ଦୀପ୍ତିକାନ୍ତ ମହାପାତ୍ର, ନୀତିଶରତ୍ନ ରାଉତ, ଅଭିମନ୍ୟୁ ପାତ୍ର, ତପନ ବେହେରା, ମୃତ୍ୟୁଞ୍ଜୟ ବାରିକ, ଚନ୍ଦନ ଦାସ, ଦେବପ୍ରସାଦ ମହାନ୍ତି, ସୁବ୍ରତ ବେହେରା ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ଯୋଗାଇଥିଲେ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ଏହି ସହାୟତା ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବ ନ୍ୟୁଜ୍।